ଆଲୋ ଆଜି ସକାଳୁ ଘଡ଼ଘଡ଼ିଆ ରାଜା ଆସିଥିଲେ ବରକଳିଆ ଟୋପା ପକେଇ ଚିତା ପକେଇ ଦେଇ ଗଲେ। ମୁଁ ଟିକେ ଦହିବରା ଖାଇଦେଇ ରୋଷେଇ ଘରେ ପ୍ରକଟ ହେଲି ଯାଇ। ଆଗ ପୋଟଳ ଗୁଡାକୁ କାଟି ପକେଇଲି। ଆଲୋ ଦିନକରୁ ଦି ଦିନ ରହୁନି ପାଚି ଯାଉଛି ଖାଲି। ପୋଟଳକୁ ଭାଜି ଦେଲି, ଭାବିଲି ଟିକେ ଶାଗ କଖାରୁ ସନ୍ତୁଳା କରିବି ବୋଲି। ଆଲୋ ଯେତିକି କଖାରୁ ଖାଇବେ ସେତିକି କାଟିବେ, ଅଳ୍ପ ଟିକେ ସିଝେଇ ଦେଇ କାଢିଦେବେ। ତାପରେ ସୋରିଷ ତେଲକୁ ଫୁଟଣ ଫୁଟେଇ ରସୁଣ ଶୁଖିଲା ଲଙ୍କା ବଟା ଦେଇ ଶାଗକୁ ଭାଜିଦେବେ। ଶାଗ ଟିକେ ସିଝିଗଲା, କଖାରୁକୁ ଦେଇଦେଲି, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇ ଶାଗକୁ ଫୁଟେଇ କାଢିଦେଲି। ଭାବିଲି ରୋଷେଇ ସରିଗଲା ବୋଲି, ଆଲୋ ଆଲୋ ବୋଉ ମାଛ ରଖିଥିଲେ ଭୁଲି ଯାଇଥିଲି। ମାଛ ଖାଇ ଖାଇ ଲାଗୁଛି ବିରକ୍ତି, ଆମ ବୋଉଙ୍କୁ କଣ କିଛି ବୁଝା ପଡୁଛି? ଆଲୋ ମନ କଥାଟାକୁ କହିଦେଲି, ଶାଶୁମା ଭିଡିଓ ଦେଖିଲେ ଛେଚି ପକେଇବେ ଖାଲି। ବୋଇଲେ ସୋରିଷ ବାଟଣା କରି ଆଳୁ ମସଲା କଷେଇ ତରକାରୀ ଟିକେ ଫୁଟିଗଲା, ଆମ୍ବୁଲ ଦେଇଥିଲି ପକେଇ। ଆଲୋ ମାଛକୁ ପକେଇ ମେଞ୍ଚାଏ ପକେଇ ଦେଲି ଧନିଆ ପତ୍ର, ତରକାରୀ ତ ରେଡି ହେଇଗଲା ଆମର। ସାଙ୍ଗମାନେ ସେ ମୋର 7 ଜନ୍ମର ସାଥୀ, ଏଇ ଦଶହରା ଟାଇମରେ ମତେ ତ ଖାଲି ହଇରାଣ କରନ୍ତି। ଆଲୋ ଏତେ କଷ୍ଟ କରି ରୋଷେଇ କରିଥିଲି ଦଶହରା ପାଇଁ, ଦୋକାନରେ କଷ୍ଟମର ପୁରା ଫୁଲ ହେଇଯାଇଥିଲେ, ସାଥୀ ତ ମୋର ଖାଇବାକୁ ଆସି ପାରିନଥିଲେ।